ଆଜି ଆଶୁ ଆରୋଗ୍ୟମ ଆପଣ ଯେଉଁ ସଂସ୍ଥାରେ ଆଜି ଆମେ ସମସ୍ତେ ଦେଖା ହେଇଛେ, ଏହାର ମୁଖ୍ୟ ଲକ୍ଷ୍ୟ କି ଲୋକମାନଙ୍କ ପାଖରେ ଆୟୁର୍ବେଦିକ ଅଥେଣ୍ଟିକ ଆୟୁର୍ବେଦିକ ଟ୍ରିଟମେଣ୍ଟ, ଯେଉଁଟାକି ସାଇଣ୍ଟିଫିକ ଏଭିଡେନ୍ସ ବେସ୍ ଟ୍ରିଟମେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଇବା। ପଞ୍ଚକର୍ମ ନାଁରେ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ବଡି ମସାଜ ମାନେ ପଞ୍ଚକର୍ମ ବୋଲି, ତ ସେ ଜିନିଷଟାକୁ ହଟାଇବା। ତ ଏ ଆଶୁ ଆରୋଗ୍ୟମରେ ଆମେ ଯେଉଁ ମୁଖ୍ୟ ଲକ୍ଷ୍ୟ ନେଇକି ଚାଲିଛୁ ଯେ ଲୋକମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା ପାଇଁ ଆମେ ଯେଉଁ ସବୁ ପ୍ରୋସିଜର୍ସ କରୁଛୁ, ପଞ୍ଚକର୍ମର ସାହାଯ୍ୟ ନେଉଛୁ। ଏଥିରେ କିଛି ଡିପାର୍ଟମେଣ୍ଟସ ଅନୁସାରେ ଆମେ ଯଦି ଟ୍ରିଟମେଣ୍ଟକୁ ଦେଖିବାକୁ ଯିବା, ଆମର ଗୋଟେ ଫାର୍ଷ୍ଟ ଡିପାର୍ଟମେଣ୍ଟ ଯାହା ଉପରେ ଆମେ ବେଶୀ କାମ କରୁଛୁ, ଗୋଟେ ହେଉଛି ଡାଇବେଟିସ। ଡାଇବେଟିସକୁ ଆମେ କିଭଳି ତାକୁ ରିଭର୍ସ କରିପାରିବା, ତା'ର ଡାଏଟ୍ ପ୍ଲାନ୍ କ'ଣ କରିପାରିବା। ସେକେଣ୍ଡ ଥିଙ୍ଗ, ଯେଉଁମାନଙ୍କୁ ସ୍ପାଇନାଲ ରିଲେଟେଡ୍ ଇସ୍ୟୁଜ୍ ରହୁଛି, ଯେଉଁମାନଙ୍କୁ ନି ପେନ୍ ରହୁଛି, ତାଙ୍କୁ ଆୟୁର୍ବେଦିକ ପଞ୍ଚକର୍ମରେ କେମିତି ଠିକ୍ କରିପାରିବା। ଥାର୍ଡ ଥିଙ୍ଗ, ଯେଉଁମାନଙ୍କୁ ଇନଫର୍ଟିଲିଟି ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କୁ ମାନେ IVF ବି ଫେଲ୍ୟୁର୍ ହେଲେଣି, ତ ସେମାନଙ୍କୁ କେମିତି ତାଙ୍କର ପ୍ଲାନ୍ କରିପାରିବା। ଯେଉଁମାନଙ୍କୁ ପାଇଲ୍ସ ଫିସର୍ ଫିସ୍ତୁଲା ରହୁଛି, ସେମାନଙ୍କର ଟ୍ରିଟମେଣ୍ଟ କେମିତି କରିପାରିବା। ଏଇ ଜିନିଷକୁ ଆମେ ଗୋଟେ ଗୋଟେ ଛାତ ତଳରେ ନେଇକି ଗୋଟେ ଟ୍ରିଟମେଣ୍ଟଟାକୁ ଆମେ ଯୋଡ଼ିକିନା ଆମେ ଏଇ ସଂସ୍ଥାଟିକୁ ଷ୍ଟାର୍ଟ କରିଛୁ। ଆଶୁ ଆରୋଗ୍ୟମ କେବଳ ଗୋଟେ ନାଁ ନୁହେଁ, ତାର ଗୋଟେ ତାର ଅର୍ଥ ବି କିଛି ଅଲଗା ଅଛି। ଆମେ ତାର ଆଶୁ ଆରୋଗ୍ୟମ ରଖିବାର ଅର୍ଥ ହେଇଥିଲା ଆନସେଷ୍ଟ୍ରାଲ ଆୟୁର୍ବେଦିକ ସିଦ୍ଧାନ୍ତ ଆଣ୍ଡ ଯୁକ୍ତି ଫର୍ ଆରୋଗ୍ୟମ। ତ ପୂର୍ବପୁରୁଷମାନେ ଯେଉଁଟା କରିଯାଇଥିଲେ ତାକୁ ସାଇଣ୍ଟିଫିକ ଏଭିଡେନ୍ସ ବେସ୍ରେ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଯେଉଁମାନଙ୍କୁ ଅଟୋଇମ୍ୟୁନ୍ ଡିଜିଜ୍ ଯେମିତିକି ସୋରିଆସିସ୍ ହେଲା, ଯେଉଁମାନଙ୍କୁ ଡାଇବେଟିସ୍ ହେଲା, ଯେଉଁମାନଙ୍କୁ ସ୍ପାଇନ୍ ରିଲେଟେଡ୍ ଇଞ୍ଜୁରୀ, ଯେଉଁମାନଙ୍କୁ ଅପରେସନ୍ ଆଡ଼ଭାଇସ୍ ହେଇଛି, ଯେଉଁମାନଙ୍କୁ ଏଭିଏନ୍ର ଅପରେସନ୍ ପାଇଁ କୁହାଯାଇଛି, ତ ଆମେ ନନ୍ ସର୍ଜିକାଲ ୱେରେ କେମିତି ତାକୁ ଠିକ୍ କରିପାରିବା ଆୟୁର୍ବେଦିକ ୱେରେ, ସେଇଟାକୁ ଆମେ ବର୍ତ୍ତମାନ ଏଇ ହସ୍ପିଟାଲରେ ଆମେ କରୁଛୁ। ଆଉ ଡକ୍ଟର କନସଲଟେସନରେ ଆମର ଟ୍ରେନ୍ ଡକ୍ଟରମାନେ ହିଁ ଅଛନ୍ତି ଆକର୍ଡିଂ ଟୁ ଡିପାର୍ଟମେଣ୍ଟସ୍, ଯେମିତିକି ଡାଇବେଟିସ୍ ଆଣ୍ଡ କାର୍ଡିଆକ୍ ଯାହା ରହୁଛି ୟା ସ୍ପାଇନ୍ ରିଲେଟେଡ୍ ଇସ୍ୟୁ ମୁଁ ନିଜେ ଡକ୍ଟର ପୃଥ୍ୱୀରାଜ ସିଂ ଦେଖୁଛି, ଆଉ ଇନଫର୍ଟିଲିଟି ଆଣ୍ଡ ସ୍କିନ୍ ଡକ୍ଟର ପ୍ରୀତି ସୁନ୍ଦର ଦେଖୁଛନ୍ତି, ଆଉ ଆମର ପାଇଲ୍ସ ଫିସର୍ ଫିସ୍ତୁଲା ଡକ୍ଟର ଆଶିଷ ଆଶୁତୋଷ ଦେଖୁଛନ୍ତି। ତ ଡିପାର୍ଟମେଣ୍ଟ ୱାଇଜ୍ ଯାହାର ଯେଉଁଥିରେ ସ୍ପେଶାଲାଇଜେସନ୍ ସେମାନେ କରୁଛନ୍ତି, ଆଉ ସେଇ ଅନୁସାରେ ଫ୍ୟାସିଲିଟିଜ୍ ବି ସେଇଆ ସେଇଆ ଆଭେଲେବୁଲ। ଯେମିତିକି ଆମେ ଜାଣିଛୁ ଯେ ବହୁତ ସାରା ଅଟୋମେନ୍ ଡିଜିଜ୍ ଯାହାକୁ ଠିକ୍ କରାଯାଇପାରେନି, ଲାଇକ୍ ଡାଇବେଟିସ୍। ଡାଇବେଟିସ୍କୁ ଲୋକମାନେ ଆମର ଭିତରେ ଗୋଟେ କନସେପ୍ଟ ଅଛି ଯେ ଡାଇବେଟିସ୍କୁ ଠିକ୍ କରାଯାଇପାରେନି, ଆମେ ତାକୁ ରିଭର୍ସ କରୁଛେ। ରିଭର୍ସ କରୁଛେ କେମିତି, ଡାଏଟ୍ ଆଉ ୟୋଗା ପ୍ରାଣାୟମକୁ ୟୁଜ୍ କରିକିନା କେମିତି ଲୋକ ତାର ପୂର୍ବ ଅବସ୍ଥାକୁ ପୁଣି ଫେରିପାରିବ। ଏଲୋପାଥିକ ମେଡିକେସନ୍ ହେବନି, ଆମକୁ ଡେଲି ଡେଲି ଯେଉଁ ମେଡିକେସନ୍ ନେବାକୁ ପଡ଼ୁଛି ତାକୁ ନେବାକୁ ପଡ଼ିବନି। ଯେଉଁମାନଙ୍କୁ ଅପରେସନ୍ ସଜେଷ୍ଟ କରାଯାଏ, ସ୍ପାଇନାଲ ଇଞ୍ଜୁରୀ ଅଛି, ସ୍ପାଇନାଲ କର୍ଡ କମ୍ପ୍ରେସନ୍ ଅଛି, ତାକୁ ଅପରେସନ୍ କରିବାକୁ କହୁଛି, ତ ସେଇ ଅପରେସନ୍ କେମିତି ଆମେ ନ କରିବା, ତାକୁ ବନ୍ଦ କରିବା। ଏଭିଏନ୍ ଗୋଟେ ଆମର ଏବେ କୋଭିଡ୍ ପରେ ବହୁତ ଲୋକ ଏବେ ଡାଇଗ୍ନୋସ୍ ହେଉଛନ୍ତି ଏଭିଏନ୍, ଏ ଭେସ୍କୁଲାର ନେକ୍ରୋସିସ୍। ଏଭିଏନ୍ ଆମର ହିପ୍ ଜଏଣ୍ଟରେ ମ୍ୟାକ୍ସିମମ୍ ଏବେ ଡାଇଗ୍ନୋସ୍ ହେଉଛି, ହିପ୍ ଜଏଣ୍ଟର ମାନେ ନଷ୍ଟ ହେବାକୁ ଲାଗୁଛି, ତାକୁ ଆମେ ପଞ୍ଚକର୍ମ ପ୍ରୋସେସ୍ରେ ହିପ୍ ଜଏଣ୍ଟର ରିପ୍ଲେସମେଣ୍ଟକୁ ବନ୍ଦ କରିପାରିବା। ଆଠ ବଡ଼ ଜିନିଷ କ'ଣ ଅଛି, ସବୁଠୁ ବଡ଼ ଜିନିଷ ଆମକୁ ସବୁଠୁ ଭଲ ରେଜଲ୍ଟ ଯେଉଁଥିରେ ଆସୁଛି ସୋରିଆସିସ୍। ସୋରିଆସିସ୍ରେ ଏଲୋପାଥିକରେ କୌଣସି ଏମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ବଟ୍ ଆୟୁର୍ବେଦରେ ଆୟୁର୍ବେଦ ପଞ୍ଚକର୍ମର ଟ୍ରିଟମେଣ୍ଟରେ ଆମେ ସୋରିଆସିସ୍କୁ ବହୁତ ପରିମାଣରେ ଠିକ୍ କରିପାରୁଛେ, ଆଉ ତାକୁ ରିଭର୍ସ ବି କରିପାରୁଛେ। ଯଦି ଆମେ ଡାଏଟ୍କୁ ପ୍ରପର୍ଲି ଫଲୋ କରୁଛେ, ୟୋଗା ପ୍ରାଣାୟମକୁ ଠିକ୍ସେ ଫଲୋ କରୁଛେ, ତାହେଲେ ସୋରିଆସିସ୍ ଭଳି ଭୟଙ୍କର ରୋଗ ଯେଉଁଟାକୁ ଆମେ ନେଉଛେ ତାକୁ ଆମେ ରିଭର୍ସ କରିପାରୁଛେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରୀତି ସୁନ୍ଦର ସାହୁ, ଆଉ ମୁଁ ସ୍ପେଶିଆଲ ଆଉ ଆଜିର ଆଶୁ ଆରୋଗ୍ୟମରେ ଆମେ ମିଶିକି ଅଛୁ ବର୍ତ୍ତମାନ ଗୋଟେ ଛାତ ତଳରେ। ଯେମିତି ଡକ୍ଟର ପୃଥ୍ୱୀ କହିଲେ, ଆପଣଙ୍କୁ ଏଠି ସ୍ପାଇନ୍ ରିଲେଟେଡ୍ ଇସ୍ୟୁ ହଉ କି ଡାଇବେଟିସ୍ ହଉ କି ଇନଫର୍ଟିଲିଟି ହଉ କି ପାଇଲ୍ସ ଫିସର୍ ଫିସ୍ଟୁଲା ବି ହଉ, ସବୁର ଟ୍ରିଟମେଣ୍ଟ ଗୋଟେ ଜାଗାରେ ମିଳିପାରୁଛି। ମୋ ସ୍ପେଶିଆଲାଇଜେସନ୍ ହେଲା ଇନଫର୍ଟିଲିଟି ଆଉ ଗର୍ଭ ସଂସ୍କାର। ଆଜିକାଲିର ଯେଉଁ ସ୍ଟ୍ରେସ୍ପୂର୍ଣ୍ଣ ଲାଇଫ୍ ହେଇଗଲାଣି ଆଜିମାନଙ୍କ ଆମମାନଙ୍କର, ଏ ଦ୍ୱାରା ମେଲ୍ ହଉ ଫିମେଲ୍ ହଉ ବହୁତ ଗୁଡ଼େ ଇନଫର୍ଟିଲିଟି କେସ୍ ବଢ଼ି ଚାଲିଛି। ଲୋକମାନଙ୍କୁ କନସିଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର କନସିଭ୍ କରିବା ମାନଙ୍କର ପ୍ରୋବ୍ଲେମ୍ ହେଉନି, ଫ୍ୟୁଚର୍ରେ ଏମିତି କେସ୍ ଦେଖାଯାଉଛି ଆମକୁ ବାରମ୍ବାର। ଆମକୁ ଏମିତି ସବୁ କେସ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ବାର୍ଥ ଡିଫେକ୍ଟ ଯେଉଁମାନଙ୍କର ଆସୁଛି, ବେବିମାନଙ୍କର ଛୁଆମାନଙ୍କର ବାର୍ଥ ଡିଫେକ୍ଟ ଆସୁଛି, କାହାର ମୁଣ୍ଡ ଟିକେ ବଡ଼ ହେଇକି ଆସୁଛି, କାହାର ସ୍ପାଇନାଲ କେନାଲର ଡେଭଲପମେଣ୍ଟ ହେଇପାରୁନି, କାହାର ହାର୍ଟରେ ହୋଲ୍ ହେଇକି ଆସୁଛି, କାହାର କିଡ଼ନୀ ଠିକ୍ସେ ଡେଭଲପ୍ ହେଇପାରୁନି। ତ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ପ୍ରାଚୀନ ପରମ୍ପରାରୁ ଉଠେଇଛୁ କ'ଣ ନା ଗର୍ଭ ସଂସ୍କାର। ମା ଆଉ ବାପା ଯେଉଁମାନେ ଦମ୍ପତି ଅଛନ୍ତି, ସେମାନଙ୍କୁ କ'ଣ ପ୍ରୋସିଜର ଦେଇକି କ'ଣ ଟ୍ରିଟମେଣ୍ଟ ଦେଇକି କେମିତି ତାଙ୍କୁ ପ୍ଲାନିଂ କରେଇଲେ ଏସବୁ କେସ୍ ହେବ ନାହିଁ। ଗର୍ଭ ସଂସ୍କାର ମାନେ ମା ପେଟରୁ ଶିଶୁ ସଂସ୍କାରିତ ହେଇକି ଆସିବ, ଏଇସବୁ ବାର୍ଥ ଡିଫେକ୍ଟ ଯେଉଁ ରହୁଛି ଏସବୁ ଆସିବନି।
ଆପଣ ମାନେ ଜାଣିଥିବେ ମହାଭାରତରେ ଅଭିମନ୍ୟୁ ଅଭିମନ୍ୟୁ ମାତୃଗର୍ଭରୁ ଚକ୍ରବ୍ୟୁହ ଭେଦ ଶିଖିକି ଆସିଥିଲା। କେମିତି ଶିଖିକି ଆସିଥିଲା? ତାହା ଗର୍ଭ ସଂସ୍କାରର ପରିଣାମ ଥିଲା। ତ ଆମେ ଗୋଟେ ଛୁଆକୁ କେମିତି ଚାହୁଁଛନ୍ତି ସେଇଟା ମା ପେଟରୁ ଆମେ ଛୁଆକୁ ଗଢ଼ିପାରିବା, ଯେଉଁଟାକି ଆପଣ ଇଞ୍ଜିନିୟର ବେବି ବୋଲି ଶୁଣୁଥିବେ ଆଜିକାଲି, ଜାଣିପାରିଥିବେ ଯଦି ଜାଣିଥିବେ। ତ ସେଇ ଫଣ୍ଡାମେଣ୍ଟାଲ ଉପରେ ଆମେ କାମ କରୁଛୁ। ଗର୍ଭ ସଂସ୍କାର ଦ୍ୱାରା ଆପଣଙ୍କର ଜେନେଟିକ୍ସରେ ଯେତିକି ପ୍ରୋବ୍ଲେମ୍ ଆସୁଛି ସେସବୁକୁ ଆମେ ହଟେଇ ପାରୁଛୁ, ଆଉ ଗୋଟେ ହେଲ୍ଦି ଆଉ ଡେଭଲପ୍ଡ ଚାଇଲ୍ଡ କହିବାକୁ ଗଲେ ଆମେ ଦେଇପାରୁଛୁ ଲୋକମାନଙ୍କୁ। ତା ସହିତ ଆଜିକାଲି ବହୁତ କେସେସରେ ଇନଫର୍ଟିଲିଟି ବଢ଼ିଗଲାଣି, ଲୋକମାନଙ୍କୁ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି। PCOD ବୋଲି ଆପଣ ଜାଣିଥିବେ, ବହୁତ ଇରେଗୁଲାରିଟିଜ୍ ହେଉଛି, ହର୍ମୋନାଲ୍ ଇମ୍ବାଲାନ୍ସ ହେଇକି ବହୁତ ଇରେଗୁଲାରିଟିଜ୍ ହେଉଛି, ସେ ଉପରେ ଆମେ କାମ କରୁଛୁ। ତ ତାକୁ ବି ଆମେ କମ୍ପ୍ଲିଟଲି ରିଭର୍ସ କରିକି କେମିତି ଜଣେ ସୁସ୍ଥ ସନ୍ତାନ ପାଇପାରିବ ତା ଉପରେ ଆମେ କାମ କରୁଛୁ ଏଠି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।